ସ୍ତରୀୟ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଥିବାବେଳେ ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ଏବଂ ଛେଣ୍ଡିପଦା ବ୍ଲକରେ ଆଜି ଦ୍ୱିତୀୟ ପର୍ଯ୍ୟାୟର ମତଦାନ ରହିଛି ଏବଂ ଆମେ ଛେଣ୍ଡିପଦା ବ୍ଲକରେ କିଛି ଭୋଟର ଅଛନ୍ତି ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ ଏବଂ ସେମାନଙ୍କ ପାଖରେ ଭୋଟର କାର୍ଡ଼ ଅଛନ୍ତି ଏବଂ ଭୋଟ ଦେବାରୁ ବଞ୍ଚିତ ଅଛନ୍ତି। ଏମାନେ ହେଉଛନ୍ତି ଛେଣ୍ଡିପଦା ବ୍ଲକର ଛେଣ୍ଡିପଦା ପଞ୍ଚାୟତର ଏବଂ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ ଆପଣ, କେଉଁ ପଞ୍ଚାୟତର ଏବଂ ଆପଣଙ୍କର ୱାର୍ଡ ନମ୍ବର କେତେ ଏବଂ କେତେ ଲୋକ ଆପଣ ଯେଉଁ ରହିଛନ୍ତି ଭୋଟ ଦାନରୁ ବଞ୍ଚିତ ଅଛନ୍ତି ଏବଂ ଆପଣଙ୍କ ପାଖରେ ଭୋଟର କାର୍ଡ଼ ରହିଛି? ଶୁଣନ୍ତୁ, ଆଜି ହେଉଛି ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ଦିବସ 2022 ମସିହାର। କିନ୍ତୁ ଆଜି ଯେଉଁ ଆମେ ସକାଳୁ ଯେତେବେଳେ 7ଟା ବେଳେ ବାହାରିଲୁ ଯେ ଭୋଟ ଦେବା ପାଇଁ, ଆମର ହେଉଛି 9 ନମ୍ବର ୱାର୍ଡ଼ ଆମେ ମେମ୍ବର ଅଛୁ, ଏଣୁ ସେଇଠି ଆମର ଭୋଟ ଦେବା ପାଇଁ ପ୍ରତ୍ୟେକ ବର୍ଷ ଆମେ 30 ବର୍ଷ ହେଲାଣି ଦେଇ ଆସୁଛୁ। କିନ୍ତୁ ଆଜି ଯେତେବେଳେ ଆମେ ଯାଉ ସେଠି ଯଦି ପହଞ୍ଚିଲୁ, ସେ କହିଲେ ତୁମର ମେମ୍ବର ଲିଷ୍ଟରେ ନାଁ ନାହିଁ, ତୁମେ ଭୋଟ ଦେଇ ପାରିବ ନାହିଁ। ତାପରେ ଆମେ ଯେତେ ଅଛି ୱାର୍ଡ଼, 19ଟା ୱାର୍ଡ଼ ଆମ ଛେଣ୍ଡିପଦା ପଞ୍ଚାୟତର, 19ଟା ୱାର୍ଡ଼ ବୁଲିଲା ପରେ ବି ଦେଖିଲୁ ଆମର ସେଠି ନାଁ ନାହିଁ। ଏଣୁ ଆମେ ବର୍ତ୍ତମାନ ଭାରତର ନାଗରିକ ହୋଇ ମଧ୍ୟ ଯେଉଁ ଆମର ଅଛି ଅଧିକାର, ନାଗରିକର 7ଟି ଅଧିକାର, ସେ 7ଟି ଅଧିକାରରେ ଭୋଟ ଦେବା ଗୋଟିଏ ଅଧିକାର, ସେ ଅଧିକାରରୁ ଆଜି ଆମେ ବଞ୍ଚିତ ହେଇଛୁ। ଏଣୁ ଏଇ ଯେଉଁ ବଞ୍ଚିତ ହେଲୁ, ଏ କାହା ପାଇଁ ଆମେ ବଞ୍ଚିତ ହେଲୁ, କିଏ ଚଞ୍ଚୁକତା କରିଛି ଯାହାକି ଆମେ ସମସ୍ତେ 74 ଲୋକ 9 ନମ୍ବର ୱାର୍ଡ଼ରୁ ବଞ୍ଚିତ ହେଇଛୁ ଏବଂ ପଞ୍ଚାୟତ ସାରା ଆହୁରି କେତେ 500 କି 1000 କି 5000 ଲୋକ ବି ବଞ୍ଚିତ ହେଇଥାଇପାରନ୍ତି। କିନ୍ତୁ ଆମେ ଯେଉଁ ବଞ୍ଚିତ ହେଲୁ, ମୃତ ସହିତ ସମାନ ହେଲୁ, ଏଣୁ ଆମେ ବହୁତ ଦୁଃଖିତ। ଆମେ କିପରି ଭୋଟ ଦେବୁ ବୋଲି ଆମେ ଆସିଲୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓଙ୍କ ସହିତ ଆମେ ଯେତେବେଳେ ଫୋନରେ ମାଧ୍ୟମରେ କଥାବାର୍ତ୍ତା ହେଲୁ, ବିଡ଼ିଓ ବାବୁ ଆମକୁ କହିଲେ ଯେ ଆଜ୍ଞା ଆପଣଙ୍କର ଆଉ ଆଜି କିଛି କରି ହେଇପାରିବ ନାହିଁ, ଆପଣମାନେ ଯାଆନ୍ତୁ, ଆପଣଙ୍କର ଦରଖାସ୍ତ କାଲିକି ଆସିକରି ଦେବେ, ଯାହା ତାପରେ କଥା। ଆମର ଯିଏ ନେଇଥିଲେ ଦୁଇ ସେକ୍ସନ ସେ ଦାୟୀ। ଆମେ ବିଡ଼ିଓ ପାଖକୁ ଆସିଲୁ, ବିଡ଼ିଓ ସାର୍ ନାହାନ୍ତି। ତାପରେ ଆମେ ଭୋଟର ଲିଷ୍ଟ ଧରିକିରି ଗଲୁ ପଞ୍ଚାୟତ, ଯେତେ ନିର୍ବାଚନ ଯେତେ ବୁଥ ଖୋଜି ଖୋଜି ଆସିଲୁ, ଆମେ ଭୋଟ ପାଇଲୁ ନାହିଁ କିଣିସିଲେ। ଆମେ କ'ଣ କରିବୁ, ତମେ ସମାଧାନ କର ଆମର। ଆଜ୍ଞା ଏବେ କ'ଣ କହିବେ, ବ୍ଲକ ପ୍ରଶାସନ ଏଠାରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଭୋଟ ଦାନରୁ ବଞ୍ଚିତ କରିଛି, ଏବେ କ'ଣ କହିବେ? ବଞ୍ଚିତ ହଁ, ଦେଖନ୍ତୁ ଆମେ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। ଏଇ ଯେଉଁ ବୁଢ଼ୀ ମାଉସୀ ଜଣେ ରହିଛନ୍ତି, ତାଙ୍କର ଦେଖନ୍ତୁ ଯେଉଁ ବୁଢ଼ୀ ମାଉସୀ ରହିଛନ୍ତି, ସେ ମଧ୍ୟ ଏଥର ଭୋଟ ଦାନରୁ ଯେଉଁ ବଞ୍ଚିତ ରହିଛନ୍ତି ଏବଂ ସେ ମଧ୍ୟ ଭୋଟ ଦେବା ପାଇଁ ଇଚ୍ଛୁକ ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଏଠି ଅବହେଳା କରିଛି ଏବଂ ଭୋଟ ଦେବା ପାଇଁ ଯେଉଁ ରହିଛନ୍ତି ଏଠିକାର ଯେଉଁ ଛେଣ୍ଡିପଦାର 9 ନମ୍ବର ୱାର୍ଡ଼ର ବାସୀ, ସେମାନେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ରହିଛନ୍ତି। ଆଜ୍ଞା କ'ଣ କହିବେ, ଏଠି କେତେ ଲୋକ ଆପଣ ବଞ୍ଚିତ ରହିଛନ୍ତି ଏବଂ ପ୍ରଶାସନ ଏଥିପାଇଁ କେତେ ମାତ୍ରାରେ ଦାୟୀ ବୋଲି ଭାବୁଛନ୍ତି? ଆମର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଆମର 9 ନମ୍ବର ୱାର୍ଡ଼ରୁ 74 ଲୋକ ଆମେ ବଞ୍ଚିତ ଅଛୁ। ବର୍ତ୍ତମାନ ଭୋଟ ଦେଇପାରିବୁ ନାହିଁ ବା ଦେବା ପାଇଁ ଯେତେ ଅବଜେକ୍ସନ୍ କଲେ ମଧ୍ୟ କେହି ଶୁଣୁନାହାନ୍ତି, ଯଦ୍ୱାରା କି ଆମେ ମୃତ୍ୟୁ ସହିତ ସମାନ ହେଲୁ। ଦେଖନ୍ତୁ, ଯାହା ଲୋକମାନଙ୍କର ଅଭିଯୋଗ ରହୁଛି କି 74 ଜଣ ଗୋଟିଏ ୱାର୍ଡ଼ରୁ 74 ଜଣ ଭୋଟ ଦାନରୁ ବଞ୍ଚିତ ରହିଛନ୍ତି, ଏଠି ପ୍ରଶାସନର ଅବହେଳା ଏବଂ ଯେଉଁ ରହିଛନ୍ତି ଯେଉଁ ଅଧିକାରୀ କାମ କରିଥିଲେ ତାର ଅବହେଳାରୁ ଆଜି 74 ଜଣ ଭୋଟ ଦାନରୁ ବଞ୍ଚିତ ରହିଛନ୍ତି ଏବଂ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରଶାସନ କୌଣସି ପ୍ରକାର ଶୁଣିନଥିବା ଏକ ନିନ୍ଦନୀୟ ଘଟଣା ଘଟିଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।